ଖାଇବା ଛାଡ଼ନ୍ତୁ, ନଚେତ୍ ଭୋଗିବେ ପେଟ କ୍ୟାନ୍ସର। ଜମା ଖାଆନ୍ତୁନି ଏହି ସବୁ ଖାଦ୍ୟ, ନଚେତ୍ ଭୋଗିବେ ପେଟ କ୍ୟାନ୍ସର। ଖରାପ ଖାଦ୍ୟ ହେତୁ ପେଟ କର୍କଟ ହେବାର ଆଶଙ୍କା ରହିପାରେ। ଆଜିକାଲି ଯୁବପିଢ଼ିଙ୍କଠାରେ କୋଲନ କର୍କଟ ରୋଗ ବୃଦ୍ଧି ପାଉଛି। ବିଶ୍ୱାସ କରାଯାଏ ଯେ ଏହା ସବୁଠାରୁ ବଡ଼ କାରଣ ହେଉଛି ଖରାପ ଜୀବନଶୈଳୀ ଓ ଖରାପ ଖାଇବା ଅଭ୍ୟାସ। ଏହିପରି ଖାଦ୍ୟ ହେତୁ କୋଷଗୁଡ଼ିକ ନଷ୍ଟ ହୋଇ ଟ୍ୟୁମର ସୃଷ୍ଟି ହୁଏ। ଯଦି ଆପଣ କର୍କଟ ରୋଗରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ଏହିପରି ଅଭ୍ୟାସ ଛାଡ଼ିବା ଅତ୍ୟନ୍ତ ଜରୁରୀ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ପେଟ କର୍କଟ ସୃଷ୍ଟି କରେ। କୋଲନ କ୍ୟାନ୍ସରର ଲକ୍ଷଣ: ଯଦି ହଜମ ପ୍ରକ୍ରିୟାରେ କିଛି ସମସ୍ୟା ଥାଏ, ତେବେ ଏହା କୋଲନ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଅନ୍ତନଳୀ ଗତି ସମୟରେ ଯଦି ରକ୍ତ ଥାଏ, ତେବେ ଏହା ମଧ୍ୟ ପେଟ କ୍ୟାନ୍ସରର ଲକ୍ଷଣ ଅଟେ। ପେଟରେ ଜଳିବା ଓ ଯନ୍ତ୍ରଣା ମଧ୍ୟ କର୍କଟ ରୋଗର ଲକ୍ଷଣ ଅଟେ। ଯଦି ଶରୀରରେ ହିମୋଗ୍ଲୋବିନ୍ ଅଭାବ ଥାଏ, ତେବେ ଏହା ମଧ୍ୟ ପେଟ କ୍ୟାନ୍ସରର ଲକ୍ଷଣ ହୋଇଥାଏ। ଯଦି ଆପଣ ଓଜନ ହ୍ରାସ ହୁଏ ଓ ଭୋକ କମ୍ ଲାଗେ, ତେବେ ପେଟ କ୍ୟାନ୍ସର କର୍କଟ ହୋଇପାରେ। କୋଲନ କ୍ୟାନ୍ସରର କାରଣ: ଜେନେଟିକ୍ କାରଣରୁ କର୍କଟ ସମସ୍ୟା ହୋଇପାରେ। ଖରାପ ଖାଦ୍ୟ ମଧ୍ୟ କୋଲନ କ୍ୟାନ୍ସରର କାରଣ ଅଟେ। ମଦ୍ୟପାନ ଓ ଧୂମପାନ ମଧ୍ୟ କୋଲନ କର୍କଟ ରୋଗର କାରଣ ହୋଇଯାଏ। ଆସନ୍ତୁ ଜାଣିବା ଏହା ବିଷୟରେ। ଅଧିକ ମାଂସ ଓ ପ୍ରକ୍ରିୟାକୃତ ଖାଦ୍ୟ ଖାଇବା ଦ୍ୱାରା କୋଲନ କର୍କଟ ହେବାର ଆଶଙ୍କା ବଢ଼ିଥାଏ। ଅଧିକ ପରିମାଣର କାର୍ବୋହାଇଡ୍ରେଟ୍ ଥିବା ଖାଦ୍ୟ କର୍କଟ ରୋଗ ସୃଷ୍ଟି କରେ, ତେଣୁ ଏହିପରି ଜିନିଷକୁ ଏଡ଼ାଇବା ଉଚିତ। ମଇଦା ଧାରଣ କରିବା ଜିନିଷ ପେଟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହିପରି ଜିନିଷକୁ ଏଡ଼ାଇବା ଉଚିତ, ଅନ୍ୟଥା ଆପଣ ଶୀଘ୍ର ପେଟ କର୍କଟର ଶିକାର ହୋଇପାରନ୍ତି। ମାର୍କେଟ ସିଙ୍ଗଡ଼ା ଭଳି ଫ୍ରାଏଡ୍ ଜିନିଷ ଓ ପିଜ୍ଜା ପରି ଫାଷ୍ଟଫୁଡ୍ କର୍କଟ ରୋଗ ସୃଷ୍ଟି କରିପାରେ। ହାଇ ଷ୍ଟାର୍ଚ ଖାଦ୍ୟ ମଧ୍ୟ କର୍କଟ ରୋଗର କାରଣ ହୋଇପାରେ। ଅତ୍ୟଧିକ ଷ୍ଟାର୍ଚ କୋଲନ କର୍କଟ ରୋଗର କାରଣ ହୋଇପାରେ। କିପରି ସୁରକ୍ଷିତ ରହିବେ? କର୍କଟ ରୋଗରୁ ରକ୍ଷା ପାଇବା ପାଇଁ ଆପଣ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ପେଟ କର୍କଟରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ଅଧିକ ଷ୍ଟାର୍ଚ, କାର୍ବୋହାଇଡ୍ରେଟ୍, ଫାଷ୍ଟଫୁଡ୍, ପ୍ରକ୍ରିୟାକୃତ ଖାଦ୍ୟ ଓ ଅଧିକ ମାଂସଠାରୁ ଦୂରେଇ ରହିବା ଜରୁରୀ। ଏହା ବ୍ୟତୀତ ଧୂମପାନ ଓ ମଦ୍ୟପାନରୁ ମଧ୍ୟ ଦୂରେଇ ରହିବା ଉଚିତ। ସୁସ୍ଥ ଜିନିଷ ଖାଇବା ଆରମ୍ଭ କରନ୍ତୁ ଓ ଆପଣଙ୍କ ନିତ୍ୟକର୍ମରେ ଯୋଗ କିମ୍ବା ବ୍ୟାୟାମ ଅନ୍ତର୍ଭୁକ୍ତ କରନ୍ତୁ। ଯଦି